ନିଶ୍ଚିତ ଭାବରେ ଏ ଯେଉଁ ଟାଇମ୍ସ ନାଓର ସର୍ଭେ ଇଏ ଓଡ଼ିଶାର ସାମ୍ପ୍ରତିକ ବ୍ୟବସ୍ଥାକୁ କିଛି ମାତ୍ରାରେ ପ୍ରଦର୍ଶିତ କରୁଛି। ମୁଁ କହିବି 11ଟି ନୁହେଁ, ଆମେ ଜମିନ ସ୍ତରରେ ଅଛୁ, ଆମେ ତୃଣମୂଳ ସ୍ତରରେ ବୁଲୁଛୁ। ଲୋକମାନେ ମୋଦି ଗ୍ୟାରେଣ୍ଟି ପ୍ରତି ଯେଉଁଭଳି ଭାବରେ ତାଙ୍କର ସମର୍ଥନ ଏବଂ ସମ୍ବେଦନା ଜ୍ଞାପନ କରୁଛନ୍ତି ତାହା ଅଭୂତପୂର୍ବ। ଏବଂ ନିକଟ ଅତୀତରେ ଗୋଟେ ରେଟିଂରେ ଆପଣ ଦେଖିଥିବେ ଯେ 90% ଓଡ଼ିଆ ଲୋକ ନରେନ୍ଦ୍ର ମୋଦିଜୀଙ୍କୁ ଭଲ ପାଉଛନ୍ତି। ତେଣୁ ସେ 90%ରୁ ଯେତେବେଳେ ସେଇଟା ଭୋଟରେ ପରିଣତ ହେବ, 11ଟି ସିଟ୍ ନୁହେଁ, 21ରୁ 21 ସିଟ୍ରେ ଭାରତୀୟ ଜନତା ପାର୍ଟି ବିଗତ ଦିନଠାରୁ ଉତ୍ତମ ପ୍ରଦର୍ଶନ କରିବ ଏବଂ ତାହା ଯେତେ ପରିମାଣରେ ମୁଁ ତ କହିବି 15ରୁ ଉର୍ଦ୍ଧ 16ରୁ ଉର୍ଦ୍ଧ ସିଟ୍ରେ ତାହା ଭୋଟଟି ସିଟ୍ରେ ପରିଣତ ହେବ। ଭାରତୀୟ ଜନତା ପାର୍ଟି 16ରୁ ଅଧିକ ସିଟ୍ରେ ନିଶ୍ଚୟ ଭାବରେ ବିଜୟ ଲାଭ କରିବ ଲୋକସଭା କ୍ଷେତ୍ରରେ, ଏଥିରେ ସନ୍ଦେହ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।